ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅଗଷ୍ଟ ମାସ 3 ତାରିଖ ରବିବାର ଦିନ ହେଉଛି ଶ୍ରାବଣ ମାସ ଏବଂ ନବମୀ ଆଉ ଦଶମୀ ତିଥି। ଏହି ଦିନ ସୂର୍ଯ୍ୟୋଦୟର ସମୟ ରହିବ 5ଟା ବାଜି 24 ମିନିଟ୍ ସମୟରେ ଏବଂ ସୂର୍ଯ୍ୟାସ୍ତର ସମୟ ରହିବ ସନ୍ଧ୍ୟା 6ଟା ବାଜି 20 ମିନିଟ୍ ସମୟରେ। ବିଛା ରାଶିରେ ଚନ୍ଦ୍ର ମହାଗ୍ରହ ଅବସ୍ଥାନ କରି ରହିବେ। ନକ୍ଷତ୍ର ରହିବ ଅନୁରାଧା ନକ୍ଷତ୍ର। ମେଷ ରାଶି ପାଇଁ ଏହି ଦିନଟି ଘାତବାର। ରାହୁ କାଳର ସମୟ ହେଉଛି ଖରାବେଳ 4ଟା 41 ମିନିଟ୍ ସମୟରୁ ସନ୍ଧ୍ୟା 6ଟା ବାଜି 17 ମିନିଟ୍ ସମୟ ମଧ୍ୟରେ। ଏହି ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା କଥା ନୁହେଁ। ବର୍ତ୍ତମାନ ଆସନ୍ତୁ ଜାଣିବା, 12ଟି ଯାକ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଦିନଟିରେ କ'ଣ ସବୁ ଶୁଭ ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି ଏବଂ କ'ଣ ପ୍ରତିକାର ଉପାୟ କଲେ ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଘାତ ବାର ଯୋଗୁଁ ସତର୍କ ରହିବା ଆବଶ୍ୟକ। ମାନସିକ ସ୍ଥିତି ଏବଂ ନିଷ୍ପତ୍ତି ନିର୍ଣ୍ଣୟ ନେବାରେ ସମସ୍ୟା ଦେଖାଯିବ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ କିଛିଟା ସମସ୍ୟାର ସମୟ, ଯାତ୍ରାର ମଧ୍ୟ ସମୟ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। ସମସ୍ୟାର ସମାଧାନ ହେବ। ବେସରକାରୀ ମାନେ ଧନ ପ୍ରାପ୍ତ କରିବେ। ଋଣ କରଜରେ ପଡ଼ିବାର ସମୟ, ସେଥିପାଇଁ ସତର୍କତା ଆବଶ୍ୟକ। ବ୍ୟବସାୟୀମାନେ ଶୁଭ ଫଳ ପାଇବେ। ଅଧିକ ଧନ ରୋଜଗାର କରିବେ। ଅନୈତିକ ଧନଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନେ ଠିକ୍ରେ ମନ ଲଗାଇ ପାରିବେ ନାହିଁ। ଭୟଭୀତ ହୋଇ ରହିବେ। ଅଳସୁଆ ଭାବ ଦେଖାଯିବ। ଦୁର୍ଘଟଣାର ମଧ୍ୟ ସମୟ। ପ୍ରେମ ପ୍ରଣୟରେ ସତର୍କ ରୁହନ୍ତୁ। ମାନ ସମ୍ମାନ ହାନିର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କୁ ଦମନ କରିବା ସହିତ ଋଣ ପ୍ରାପ୍ତ କରିବେ, ଯଦି ସେଥିପାଇଁ ଚେଷ୍ଟା କରୁଛନ୍ତି। ରୋଗରୁ ରକ୍ଷା ମିଳିବା ପାଇଁ ବାଟ ଦେଖାଯିବ। ଛୋଟ ଯାତ୍ରାରେ କିଛିଟା ସମସ୍ୟା ରହିବ, ସତର୍କ ରୁହନ୍ତୁ। ସୁକର୍ମ କରି ସଫଳତା ପାଇବେ। ଭାଗ୍ୟ ସହାୟତା କରିବ। ସରକାରୀ ଚାକିରିଆମାନେ ମାନ ସମ୍ମାନ ସହିତ ଶୁଭ ଫଳ ପାଇବେ। ବେସରକାରୀମାନେ ଶୁଭ ଫଳ ପାଇଲେ ମଧ୍ୟ କିଛିଟା ଚିନ୍ତିତ ରହିବେ। ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟକୁ କରନ୍ତୁ। ଶତ୍ରୁଙ୍କୁ ପରାଜିତ କରିପାରିବେ। ବ୍ୟବସାୟୀମାନେ ଶୁଭ ଫଳ ପାଇବେ। ବ୍ୟବସାୟକୁ ବଢ଼ାଇବା ପାଇଁ ଆବଶ୍ୟକ ଅର୍ଥ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛିଟା ଅଳସୁଆ ଭାବର ସମୟ, ତଥାପି ସୁଫଳ ମିଳିବ। ପ୍ରେମ ପ୍ରଣୟ ଦୀର୍ଘସ୍ଥାୟୀ ହେବ। ପାରିବାରିକ ଜୀବନ ଶୁଭଙ୍କର ରହିବ। ନିଜର ବ୍ୟକ୍ତିତ୍ୱ ଯୋଗୁଁ ଅନ୍ୟମାନଙ୍କୁ ବଶୀଭୂତ କରିପାରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯାତ୍ରା ଯୋଗୁଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା, ସତର୍କ ରୁହନ୍ତୁ। ଅଚାନକ କିଛିଟା ସମସ୍ୟା ଦେଖାଗଲେ ମଧ୍ୟ ସେଥିରୁ ନିଜକୁ ବାହାର କରିନେଇ ପାରିବେ। ଶତ୍ରୁମାନଙ୍କ ଉପରେ ନଜର ରଖନ୍ତୁ। ଧନକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ସରକାରୀ ଚାକିରିଆମାନେ ଠିକ୍ରେ ନିଜର ବୁଦ୍ଧିକୁ ଲଗାନ୍ତୁ, ନହେଲେ ଅସୁବିଧାର ସମୟ। ବେସରକାରୀମାନେ ଖର୍ଚ୍ଚ ଯୋଗୁଁ ଚିନ୍ତିତ ରହିବେ। ଯାତ୍ରା ଯୋଗୁଁ କଷ୍ଟର ସମୟ। ବିଦ୍ୟାର୍ଥୀମାନେ ଏବଂ ଚାକିରି ଆଶାୟୀମାନେ ସଫଳତା ପ୍ରାପ୍ତ କରିବେ। ସେମାନଙ୍କ ପାଇଁ ରାସ୍ତା ଖୋଲିବ। ପ୍ରେମ ପ୍ରଣୟରେ ସନ୍ଦେହକୁ ଦୂରେଇ ରଖନ୍ତୁ। ବ୍ୟବସାୟୀମାନେ ଧନକୁ ଠିକ୍ରେ ବ୍ୟବହାର କରନ୍ତୁ। ଅଧିକ ଲୋଭ କରି ବାକିରେ ବ୍ୟବସାୟ କରନ୍ତୁ ନାହିଁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଯିବ, ଏହାକୁ ଧ୍ୟାନରେ ରଖନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ପାଇଁ ଦୁଃଖିତ ହେବେ। ନିଜ ବୁଦ୍ଧି, ଜ୍ଞାନ ଏବଂ ନିର୍ଣ୍ଣୟ ପ୍ରତି ଧ୍ୟାନ ରଖନ୍ତୁ। ଧନ ନାଶ ହେବା ସହିତ ଦୁର୍ଘଟଣାର ମଧ୍ୟ ସମୟ। ଧନ ମାନ ସମ୍ମାନ ହାନିର ସମୟ। ସାମାଜିକ ସ୍ଥିତିରେ ଅସହଯୋଗ ମିଳିବ। ସରକାରୀ ଚାକିରିଆମାନେ ଅନୈତିକ ରୋଜଗାର ଠାରୁ ଦୂରେଇ ରୁହନ୍ତୁ। ଟ୍ରାନ୍ସଫର କିମ୍ବା ଦୂରଯାତ୍ରାର ସମୟ। ଧନ ନାଶର ସମୟ। ବେସରକାରୀମାନେ ଲାଭବାନ ହେବେ। ପରାକ୍ରମ ସାହସ ବୃଦ୍ଧି ହେବ। ବ୍ୟବସାୟୀମାନଙ୍କ ପାଇଁ ସଫଳତା ଏବଂ ଅଧିକ ଧନ ଆୟ କରିବାର ଦିନ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇପାରିବେ, ଅଳସୁଆ ଭାବକୁ ଛାଡ଼ିପାରିଲେ। ପ୍ରେମ ପ୍ରଣୟରେ ବାଧା ଦେଖାଯିବ। ଅଧିକ ଆଶା ରଖନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଋଣ କରଜକୁ ନେଇ ଚିନ୍ତିତ ରହିବେ। ଖର୍ଚ୍ଚର ମାତ୍ରା ବଢ଼ିବ। ଅଧିକ ଧନ ବ୍ୟୟ କଲାବେଳେ ସତର୍କ ହୋଇ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସରକାରୀ ଚାକିରିଆମାନେ ଶତ୍ରୁଙ୍କ ପାଇଁ ସତର୍କ ରୁହନ୍ତୁ। ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ। ଜଗି ରଖି ଦିନଟି କାଟନ୍ତୁ। ବେସରକାରୀମାନେ କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପାଇବେ। ଯାତ୍ରା ଯୋଗ ଅଛି, ଲାଭବାନ ହେବେ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ଦିନ। କାରବାର ବଢ଼ିବ। ଯାତ୍ରାରୁ ଲାଭବାନ ହେବେ। ପ୍ରତିପତ୍ତି ମଧ୍ୟ ବଢ଼ିବ ବ୍ୟବସାୟ କ୍ଷେତ୍ରରେ। ବିଦ୍ୟାର୍ଥୀମାନେ ଠିକ୍ରେ ମନୋନିବେଶ କରିପାରିବେ ନାହିଁ। ଅଳସୁଆ ଭାବ ବଢ଼ିବ। ହେୟ ମନୋଭାବ ରଖିବେ। ବାଦ ବିବାଦ ଠାରୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପ୍ରେମ ପ୍ରଣୟ ପାଇଁ ଅଶୁଭ ସମୟ, ସତର୍କ ରୁହନ୍ତୁ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ ବିତିବ। ଖର୍ଚ୍ଚ ମଧ୍ୟ କରିବେ ପରିବାର ପାଇଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯାତ୍ରା ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ପାରିବାରିକ ଜୀବନରେ ସମସ୍ୟା ଦେଖାଯିବ, ତଥାପି ନିଜର ବୁଦ୍ଧି ଯୋଗୁଁ ଶେଷ ଆଡ଼କୁ ସମାଧାନ କରିଦେଇ ପାରିବେ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଧନ ନାଶର ସମୟ ଥିବାରୁ ସତର୍କ ହୋଇ ରୁହନ୍ତୁ। ବେସରକାରୀମାନେ କିଛିଟା ଚିନ୍ତିତ ହୋଇ ରହିବେ। ମନ ଶରୀର ଅବଶ ରହିବ, କାର୍ଯ୍ୟରେ ଠିକ୍ରେ ମନ ଲଗାଇ ପାରିବେ ନାହିଁ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମାନ୍ଦା ଅବସ୍ଥା ଦେଖାଯିବ, ବେଶୀ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବହୁତ ଶୁଭ ଫଳ ପାଇବେ। ଚାକିରି ପାଇଁ ଆଶାୟୀମାନେ ସଫଳତା ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ, ନୂତନ ବନ୍ଧୁତା ହେବାର ସମ୍ଭାବନା କିମ୍ବା ବିବାହ ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ପାରିବାରିକ ଜୀବନକୁ ଠିକ୍ରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ। ଧନର ଆଗମନ ହେବ। ଋଣ କରଜ ଶତ୍ରୁଙ୍କ ଦାଉରୁ ରକ୍ଷା ପାଇବେ। ନୂତନ ସୁବିଧା ସୁଯୋଗ ସବୁ ପାଖକୁ ଆସିବ। ସରକାରୀ ଚାକିରିଆମାନଙ୍କ ପାଇଁ ବିଜୟର ସମୟ। କାମରେ ଅଳସୁଆ ଭାବ ଦେଖାଯିବ। ସରକାରୀ ମାନେ ସତର୍କ ହୋଇ କାମ କରନ୍ତୁ। ଉପରିସ୍ଥ ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ଅସୁବିଧାର ଦିନ। ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହେବେ, ଅଧିକ ବିନିଯୋଗ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଠିକ୍ରେ କାର୍ଯ୍ୟ କଲେ ମଧ୍ୟ ଅମାନିଆ ହେବା ଯୋଗୁଁ କଷ୍ଟ ପାଇବେ। ପ୍ରେମ ପ୍ରଣୟରେ ଠିକ୍ରେ ବ୍ୟବହାର କରନ୍ତୁ, ଅଧିକ ଆଶା କରନ୍ତୁ ନାହିଁ। ପାରିବାରିକ ଜୀବନରେ ଅଶାନ୍ତି, କଳି ଝଗଡ଼ାର ସମୟ, ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ବିଛା ରାଶିର ଜାତକମାନଙ୍କର ବ୍ୟକ୍ତିତ୍ୱରେ ବିକାଶ ହେବ। ମାନ ସମ୍ମାନ ସହିତ ଆକର୍ଷଣ ଶକ୍ତି ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଶତ୍ରୁ ଦମନ ହେବେ। ଋଣ କରଜରୁ ମୁକ୍ତି ପାଇଁ ରାସ୍ତା ଖୋଲିବ। ଠିକ୍ରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସନ୍ତାନ ଏବଂ ପ୍ରେମ ପ୍ରଣୟରେ ସତର୍କତା ଅବଲମ୍ବନ କରନ୍ତୁ। ସରକାରୀ ଚାକିରିଆମାନେ ସତର୍କତାର ସହ କାର୍ଯ୍ୟ କରନ୍ତୁ। ଅନୈତିକ ଧନଠାରୁ ଦୂରେଇ ରୁହନ୍ତୁ। ବେସରକାରୀମାନେ ବହୁତ ଶୁଭ ଫଳ ପାଇବେ। ସମ୍ମାନିତ ହେବା ସହିତ ପ୍ରମୋସନ ପାଇଁ ମଧ୍ୟ ରାସ୍ତା ଖୋଲିବ। ବ୍ୟବସାୟୀମାନେ ପ୍ରଚୁର ମାତ୍ରାରେ ଧନ କମାଇବେ। ନୂତନ କିଛି କରିବା ପାଇଁ ନିଷ୍ପତ୍ତି ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଳସୁଆ ହେବାର ସମୟ, ଠିକ୍ରେ କାର୍ଯ୍ୟ କରିପାରିବେ ନାହିଁ। ପ୍ରେମ ପ୍ରଣୟରେ ସ୍ଥିରତା ଆସିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ଏବଂ ଭୋଗ ବିଳାସର ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାତ୍ରା ଏବଂ ଖର୍ଚ୍ଚାନ୍ତ ଯୋଗ। ଧନ ଖର୍ଚ୍ଚ ହେବ। ପରିବାର ପାଇଁ ଚିନ୍ତାରେ ରହିବେ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। ପଦୋନ୍ନତି ପାଇଁ ରାସ୍ତା ଫିଟିବ। ସୁବିଧା ସୁଯୋଗ ସବୁ ପାଖକୁ ଆସିବ। ବେସରକାରୀମାନଙ୍କ ପାଇଁ ଶୁଭ ସମୟ, ସୁବିଧା ସୁଯୋଗ ବୃଦ୍ଧି ହେବ। ବ୍ୟବସାୟୀମାନେ ଶୁଭ ଫଳ ପାଇବେ। ରୋଜଗାର ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଅସଫଳ ହେବେ, ଅସୁବିଧାର ସମ୍ମୁଖୀନ ହେବେ। ପ୍ରେମ ପ୍ରଣୟରେ ବିଚ୍ଛେଦର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ, ଭୋଗ ବିଳାସରେ ଲିପ୍ତ ରହିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ସମୟ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଶତ୍ରୁ ଦମନ ହେବେ। ଧନ ଏବଂ ସୁବିଧା ସୁଯୋଗର ଆଗମନ ହେବ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବେସରକାରୀମାନଙ୍କ ପାଇଁ କିଛିଟା ସମସ୍ୟାର ଦିନ, ସତର୍କ ହୋଇ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ ଅଧିକ ବିନିଯୋଗ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ, ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ରାସ୍ତା ଫିଟିବ। ପ୍ରେମ ପ୍ରଣୟ ବିବାହ ଦିଗକୁ ଗତି କରିବ। ନୂତନ ସମ୍ପର୍କର ସମ୍ଭାବନା। ପାରିବାରିକ ଜୀବନ ସଂଶୟ ମଧ୍ୟରେ ରହିଲେ ମଧ୍ୟ ଶେଷ ଆଡ଼କୁ ଠିକ୍ ହେଇଯିବାର ସମ୍ଭାବନା। ପରିବାର ମଧ୍ୟରେ ଅସୁସ୍ଥତା ଦେଖାଯାଇପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସଫଳ ହେବେ। ଧନ ଏବଂ ପରିବାର ପାଇଁ ଚିନ୍ତିତ ରହିବେ। ଧନ ଖର୍ଚ୍ଚର ଦିନ। ସରକାରୀ ଚାକିରିଆମାନେ ଚିନ୍ତା ଏବଂ ସଂଶୟ ମଧ୍ୟରେ ରହିବେ। ବେସରକାରୀମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଦୁର୍ଘଟଣା ଏବଂ ସମସ୍ୟା ଯୋଗୁଁ ଅସୁବିଧା ଭୋଗ କରିବେ। ବ୍ୟବସାୟୀମାନେ ଅଧିକ ବିନିଯୋଗ କରନ୍ତୁ ନାହିଁ, ବାକିରେ ଦିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ, କର୍ମ ପ୍ରାପ୍ତି ପାଇଁ ରାସ୍ତା ଫିଟିବ। ପ୍ରେମ ପ୍ରଣୟରେ ସମ୍ପର୍କକୁ ଠିକ୍ରେ ରଖନ୍ତୁ, ସନ୍ଦେହ କରନ୍ତୁ ନାହିଁ, ଅଧିକ ଆଶା ମଧ୍ୟ ରଖନ୍ତୁ ନାହିଁ। ପାରିବାରିକ ଜୀବନକୁ ଠିକ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ମନୋମାଳିନ୍ୟ, କଳି ଝଗଡ଼ାଠାରୁ ଦୂରେଇ ରୁହନ୍ତୁ। ମୀନରାଶିର ବ୍ୟକ୍ତିବିଶେଷମାନେ କୌଣସି କାମକୁ ଠିକ୍ରେ କରିପାରିବେ ନାହିଁ, ଅବହେଳା ଦେଖାଯିବ। ଯାତ୍ରା ଏବଂ ଖର୍ଚ୍ଚର ସମୟ, ମାନସିକ ଅଶାନ୍ତିର ସମୟ, ଶାରୀରିକ ଅସୁସ୍ଥତା ଭୋଗ କରିବେ। ସରକାରୀ ଚାକିରିଆମାନେ ସତର୍କ ରୁହନ୍ତୁ, ଆକସ୍ମିକ ବିପଦର ସମୟ। ବେସରକାରୀମାନେ ଶୁଭ ଫଳ ପାଇଲେ ମଧ୍ୟ ଠିକ୍ରେ କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଧୀରସ୍ଥିର ଭାବରେ କାମ କରିବାର ସମୟ, ତରବର ହୁଅନ୍ତୁ ନାହିଁ। ପ୍ରେମ ପ୍ରଣୟ ପାଇଁ ଯାତ୍ରା କରନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଫଳ ପାଇବେ, ଅଧିକ କିଛି କରନ୍ତୁ ନାହିଁ। ପାରିବାରିକ ଜୀବନରେ କିଛିଟା ସଂଶୟ ଦେଖାଯିବ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଦିନଟିରେ ଅଶୁଭ ଫଳକୁ କମ କରି ଶୁଭ ଫଳକୁ ପାଇବା ପାଇଁ ଏବଂ ଶୁଭ ଫଳକୁ ଅଧିକ ମାତ୍ରାରେ ବଢ଼ାଇବା ପାଇଁ ପ୍ରଭୁ ମହାଦେବ ଏବଂ ମା ଦକ୍ଷିଣ କାଳୀଙ୍କର ସ୍ତୁତି ଏବଂ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଯଦି ଶିବ ମନ୍ଦିର ଏବଂ ମା କାଳୀଙ୍କର ମନ୍ଦିରକୁ ଯାଇପାରୁଛନ୍ତି, ତାହେଲେ ଏହା ବହୁତ ଅଧିକ ପରିମାଣରେ ଶୁଭ ଫଳ ପ୍ରଦାନ କରିବ 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।